ବଲାଙ୍ଗୀର ଜିଲ୍ଲା 84 ଘର ଅଘରିଆ ସମାଜ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସ୍ଥାନୀୟ କୌଶଲ କଳା ମଣ୍ଡଳରେ ଅଘରିଆ ସମାଜର ଜିଲ୍ଲା ସଭାପତି ଶୁଭ୍ରାଂଶୁ ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ତ୍ତନ ସିଂହଦେଓ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ଏବଂ ଲୋଇସିଙ୍ଗା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ହଜାର ହଜାର ଲୋକଙ୍କ ସମାଗମ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ନିଜର ବକ୍ତବ୍ୟ ରଖି ଉପସ୍ଥିତ ଅତିଥି ବାରି ଅଖରିଆ ସମାଜର ଏହି ଏକତାକୁ ପ୍ରଶଂସା କରିଥିଲେ। ଦ୍ୱିତୀୟାର୍ଦ୍ଧରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ, ପୌର ଅଧ୍ୟକ୍ଷା ଲିକା ସାହୁ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ। ସଭା କାର୍ଯ୍ୟ ପରେ ଅଖରିଆ ସମାଜ ତରଫରୁ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାଟନାଗଡ଼ରୁ ପାଟନା ସମାଚାର। ଅଘରିଆ ସମାଜର ସଭାପତି ଆଉ ଅଘରିଆ ସମାଜର ସମଗ୍ର ଓଡ଼ିଶାର ତାଙ୍କର ପ୍ରତିନିଧି ଯାଇଥିଲେ ଭୁବନେଶ୍ୱର, ମୋତେ ବି ଭେଟିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଥିଲେ। ସେଇଠି ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗରେ ଆଲୋଚନା କଲାବେଳେ ତାଙ୍କୁ ଆମେ କହିଲୁ କି ସମାଜ ନାଁରେ ଜାଗାଟା ଦେବା ପାଇଁ ଘୋଷଣା କରିଥିଲେ ଗତ ସରକାର, ବଟ୍ ସେ ତାକୁ ପରିବର୍ତ୍ତନ କରିକରି ସୁନ୍ଦରଗଡ଼ର ଗୋଟେ କ୍ଲବ୍କୁ ଦେବା ପାଇଁ ଯେହେତୁ ନିଷ୍ପତ୍ତି ନିଆଯାଇଛି, ସେଇଟା ଅଲଟମେଣ୍ଟ ହେଇନି, ଯିଏ ଡିପାର୍ଟମେଣ୍ଟରେ ଅଟକି କରି ଅଛି ତାକୁ ସମାଜକେ ଦିଆଯାଉ ନା କି ଗୋଟେ କ୍ଲବ୍କୁ। ମୁଖ୍ୟମନ୍ତ୍ରୀ ତାକୁ ମୁଇଁ ଦେଖିବି ବୋଲିକରି ସେ ଜବାବ ଦେଇଛନ୍। ନୂଆଖାଇର ଭେଟଘାଟର ଆମେ ତାଙ୍କ ସାମ୍ନାରେ ଯାହା କହିବା କଥା କହିଛୁ। ଅଘରିଆ ସମାଜ ଯେହେତୁ ଚାଷବାସ କାମରେ ଲାଗିଛି, ଚାଷୀମାନଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ଲସ୍ ସେମାନେ ଯେଉଁ ଇନ୍ସେଣ୍ଟିଭ୍ ଚାହୁଁଥିଲେ ତାକୁ ଆମେ ଆମର ନିର୍ବାଚନ ଇସ୍ତାହାରରେ ବି ରଖିଥିଲୁ, ଆଉ ଏଥର ଯେବେ ପ୍ରିକ୍ୟୁରମେଣ୍ଟ ଆରମ୍ଭ ହେବ 3100 ଟଙ୍କାରେ ତାଙ୍କ ଧାନ ଖରିଦି କରାଯିବ ବୋଲିକରି ସେ କଥା ସମସ୍ତଙ୍କ ସାମ୍ନାରେ ଏଠି ଆମେ କହିଛୁ। ଆପଣମାନଙ୍କର ବି ସହଯୋଗ ଆମେ ଆଶା କରୁଛୁ କି ଏ ସରକାର ବର୍ତ୍ତମାନ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଯାହା କାମ କରୁଛି, ଆମେ ଯେଉଁ ଭଲ କାମ କରୁଛୁ ସେଇଟା ବି ଲୋକଙ୍କ ପାଖକୁ ଆମର ବାର୍ତ୍ତା ପହଞ୍ଚାଉନ୍, ଆଉ ନେଗେଟିଭ ସବୁ କଥାରେ ଖବର ନାଇଁ କରୁନ୍। ଅଘରିଆ ସମାଜ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ବ୍ୟବସାୟୀରେ, ଆଗାମୀ ଦିନରେ ତାଙ୍କୁ ଯାହା ସହଯୋଗ ଦରକାର ଅଛି ତାଙ୍କୁ ମଧ୍ୟ ଆମେ ସହଯୋଗ ଦେବା ଲାଗି ରେଡି ଅଛୁ। ଏବେ ଆସିଥିଲେ ଆଗ୍ରା ଛାଡ଼ିକରି ସେ ସମୟରେ ପ୍ରଜାମାନଙ୍କ ସାଙ୍ଗେ ମିଶିକରି ଥଇଥାନ ହେଇଥିଲେ, ଗୋଟେ ବଂଶ ହିସାବରେ ନିଜ ପରିବାର ହିସାବରେ ଆମେ ଦେଖୁ ବହୁତ ସୁନ୍ଦର ଆକାରରେ ନୂଆଖାଇ ଭେଟଘାଟ କରୁଛୁ। ତାଙ୍କୁ ଯାହା ଯାହା ଦାବିଟା ରହିଯାଇଛି ଆମେ ତାକୁ ଆମର ଅଗ୍ରିଆ ସମାଜ ହେଉଛୁ, ଆମେ ଗୋଟେ କୃଷିଭିତ୍ତିକ ଜାତି, ଆମେ 90% ହେଉଛୁ କୃଷକ, ଆଉ ଆମେ ଯେତେବେଳେ ଚାଷ କାମ ସରିଲା ପରେ ଆମେ ଭଲ କରି ଉପାର୍ଜନ ହେବୁ ବୋଲିକରି ଆମେ ତାପରେ ଚାଷବାସ ସରିଲା ପରେ ନୂଆ ଖାଇସୁ। ନୂଆ ଖାଇଲା ପରେ ସୁଖ ଦୁଃଖ ସବୁ ନିଜ ଭିତରେ ଭାତୃଭାବ ଭାଇଚାରା ବଢ଼ାବା ଲାଗି ଭେଟଘାଟଟା କରୁଛୁ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହ, ମାନ୍ୟବର ସ୍ୱଚ୍ଛ ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଶ୍ରୀ ସଙ୍ଗୀତା କୁମାରୀ ସିଂହଙ୍କୁ, ଯେ ଆମର ଗ୍ରିଭେନ୍ସଟା ଶୁଣିଲେ, ପ୍ରତିଶ୍ରୁତି ଦେଲେ, 100% ଆମେ କରିଦେବୁ ଭୁବନେଶ୍ୱର ଜାଗା ବୋଇଲେ ସମାଜକେ ବାର୍ତ୍ତା ଦେମି। ସମସ୍ତେ ଆସୁନ୍, ଭାଇଚାରା ରଖୁନ୍, ସବୁ ଏକଜୁଟ ରହୁନ୍, ସମାଜରେ ସୋସିଆଲ ୱାର୍କ କରୁନ୍, ଆଉ ସମାଜ ସେବା କରି ଓଡ଼ିଆ ସମାଜ ଆମେ ସମସ୍ତଙ୍କ ସେବା କରୁ।